କରୁଥିବେ ଆମ୍ଭ ସେବା କବି ହବି ଭବସତର ଦିବସ ଶମ୍ଭୁଙ୍କୁ ଯିବେ ପାଣି ତୋଳିବାକୁ କରୁଣାପୁରକୁ ଯିବେ ଦଣ୍ଡକୁ ମରିରେ ଆଣିବେ ମୁଳେ ମୁଳି ଡାକ ଦେବେ ହିଙ୍ଗୁଳାଇକୁ ବଳିବେ ଦଣ୍ଡ ସ୍ଥାପନ ସ୍ମରିବେ ହିଙ୍ଗୁଳା ମତକେ ଦେବେ ଶୋଭା ମଧ୍ୟ ପଣ୍ଡୁର ପାଞ୍ଚ କୁମାର ଦ୍ରୌପଦୀ ଦେବୀ ସଙ୍ଗର ଚଳିତ ଥବିର ବର ଏମାନେ ହେବେ ଫକୀର ଆରମ୍ଭିବେ ସଭା ମଧ୍ୟ ବ୍ରହ୍ମା ଆଜ୍ଞାରେ ଗନ୍ଧର୍ବ ଚଢ଼ା ନାଚ କରିବ ଇନ୍ଦ୍ର ବଚନରେ ହେରି ଆସି ହେବେ ଚଢ଼ାୟଣୀ ନାଚିବେ ବେନି ପରାଣୀ କରିବେ ধন